ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋଦିଙ୍କୁ କିଏ ଲେଖିଛି ରକ୍ତରେ ଚିଠି? କୁହାଯାଇଛି କି ଆମର ହକ୍ ସହିତ ଖେଳାଯାଉଛି। ଉତ୍ତରାଖଣ୍ଡର ଦେବସ୍ଥାନ ବୋର୍ଡ ଆକ୍ଟ ସହିତ ଜଡ଼ିତ ବିବାଦରେ ନୂଆ ମୋଡ଼ ଆସିଛି। ଚାରିଧାମ ତୀର୍ଥ ପୂଜକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ବୋର୍ଡକୁ ଭଙ୍ଗ କରିବାର ଦାବି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ଗୁହାରି କରିଛନ୍ତି। ଏଥିରେ ଚାରିଧାମରେ ଚାଲିଥିବା ପୁରୁଣା ପରମ୍ପରାକୁ ରକ୍ଷା କରିବାର ନିବେଦନ କରିଛନ୍ତି। ଅଖିଳ ଭାରତୀୟ ତୀର୍ଥ ପୁରୋହିତ ଯୁବ ମହାସଭା ଓ ଶ୍ରୀ କେଦାରନାଥ ଧାମର ତୀର୍ଥ ପୁରୋହିତ ସନ୍ତୋଷ ତ୍ରିବେଦୀଙ୍କ ହସ୍ତାକ୍ଷର ଥିବା ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଏହି ଚିଠିରେ ଲେଖା ହୋଇଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଦେବସ୍ଥାନ ବୋର୍ଡ କରିବାର ପଦକ୍ଷେପ ସନାତନ ଧର୍ମର ପୌରାଣିକ ପରମ୍ପରାକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବା ସହ ବୋର୍ଡକୁ ଭଙ୍ଗ କରିବାର ଦାବି କରିଛନ୍ତି ପୂଜକମାନେ। ସେମାନେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରକ୍ତରେ ଲେଖାଯାଇଥିବା ଏହି ଚିଠି ପଠାଯିବ, ସେଥିପାଇଁ ଚାରିଧାମର ପୂଜକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରକ୍ତରେ ଲେଖିଛନ୍ତି ଚିଠି ଆଉ କହିଛନ୍ତି ଆମର ହକ୍ ସହିତ ଖେଳାଯାଉଛି। ନିଶ୍ଚିତ ଭାବରେ ଏ କଥାକୁ କେତେ ଦୂର ମୋଦି ବୁଝିବେ ତାହା ତ ଜଣାନାହିଁ, କିନ୍ତୁ ପୂଜକମାନେ ତାଙ୍କର ହକ୍ ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି ନିଜ ରକ୍ତରେ। ନିଶ୍ଚିତ ଭାବରେ ଏହିସବୁ କଥାକୁ ନେଇକି ଆପଣଙ୍କର କ'ଣ ମତ ରହିଛି ତ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।